ତେବେ ଜଗଜିତ ପାଲଙ୍କ ସହିତ ଜଣେ ନୂଆ ହିରୋଇନଙ୍କ ଏଣ୍ଟ୍ରି ହେବା ପାଇଁ ଯାଉଛି। ତେବେ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣମାନେ ତ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଜଗଜିତ ପାଲକୁ ଆପଣମାନେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଆପଣମାନେ ପୂର୍ବରୁ ଜଗଜିତକୁ ସ୍ୱାତି କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଗତ ଦିନମାନଙ୍କରେ ଜଗଜିତ ଏବଂ ମିତାଲିଙ୍କ ଯୋଡ଼ି ଖୁବ୍ ସୁନ୍ଦର ଥିଲା ଏବଂ ଏହି ଦୁଇ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ କରୁଥିଲେ। ତେବେ ଆପଣମାନେ ଆଗାମୀ ଦିନମାନଙ୍କରେ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ଜଗଜିତ ପାଲଙ୍କ ସହିତ ଜଣେ ନୂଆ ଯୋଡ଼ିଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ନେନା କ୍ୟାରେକ୍ଟରରେ ଅଭିନୟ କରିବେ ଏହି ନୂଆ ହିରୋଇନ ଆଦ୍ୟାସା। ଏହି ଆଦ୍ୟାସା ଜଣେ ଚାଇଲ୍ଡ ଆକ୍ଟର ଭାବେ ସେ ବଧୁ ସିରିଏଲରେ ଦୀର୍ଘ 4 ବର୍ଷ ଧରି ଅଭିନୟ କରିଆସୁଥିଲେ। ସେ ସେତେବେଳେ ମାତ୍ର ୟୁକେଜିରେ ହିଁ ପାଠ ପଢୁଥିଲେ। ତେବେ ଏହାର ପରବର୍ତ୍ତୀ ସମୟରେ ସେ ଦୁଇ କୂଳକୁ ହିତା ଏହି ସିରିଏଲରେ ଅଭିନୟ କରିଥିଲେ। ତେବେ ସେ ଗତ ଦିନମାନଙ୍କରେ ଓଡ଼ିଆ ଫିଲ୍ମରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ଜଗଜିତ ପାଲଙ୍କ ସହିତ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ନେନା କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସେ ସିରିଏଲରେ ପ୍ରାୟ ଗୋଟେ ଏପିସୋଡରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରାୟ 15ରୁ 20 ହଜାର ଟଙ୍କା ଦିଆଯିବ। ତେବେ ଆପଣମାନଙ୍କୁ ଜଗଜିତ ଏବଂ ମିତାଲିଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।